ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବର୍ଷା କବିତା ବିଷୟରେ। ତେବେ ଏହି ବର୍ଷା କବିତା ପଢ଼ିବା ପୂର୍ବରୁ ପ୍ରଥମେ ଆମେ କବିଙ୍କର ପରିଚୟଟା ଜାଣିଦେବା। ବର୍ଷା କବିତାର କବିଙ୍କ ନାମ ହେଉଛି ଭକ୍ତ କବି ଜଗନ୍ନାଥ ଦାସ, ଯାହାଙ୍କୁ ଅତିବଡ଼ି ଉପାଧି ଦିଆଯାଇଥିଲା। ସେ ହେଉଛନ୍ତି ଆମ ଓଡ଼ିଶାର ପଞ୍ଚସଖାଙ୍କ ମଧ୍ୟରୁ ଜଣେ କବି। ସେ ପଞ୍ଚସଖାଙ୍କ ମଧ୍ୟ ହେଉଛନ୍ତି ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ ଏବଂ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ଆମ ଓଡ଼ିଶାର ଜଣେ ଶ୍ରେଷ୍ଠ କବି। ସିଏ ତାଙ୍କର ଓଡ଼ିଆ ଭାଗବତ ଦ୍ୱାରା ପ୍ରସିଦ୍ଧ। ତାଙ୍କ ଓଡ଼ିଆ ଭାଗବତ ପୁରପଲ୍ଲୀରେ ଆମ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗିରେ ସବୁବେଳେ ସନ୍ଧ୍ୟାରେ ଗାନ କରାଯାଏ। ଏହି ବର୍ଷା କବିତାଟି ଆମର ଓଡ଼ିଆ ଭାଗବତର 10ମ ସ୍କନ୍ଧର 21 ଅଧ୍ୟାୟରୁ ଆନିତ। ତେବେ ଚାଲନ୍ତୁ ଦେଖିବା ବର୍ଷା କବିତା ବିଷୟରେ। ଏବେ ଆମେ ଗୀତଟିକୁ ଗାନ କରିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍କତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜଣ ବରଷନ୍ତି ଜଳ। ଏବେ ଦେଖିଦେବା କଷ୍ଟ ଶବ୍ଦ ଯେତେକ। ପ୍ରଥମେ ଏମନ୍ତେ ହେଲା ଏହିପରି ଭାବରେ, ପ୍ରକାଶିଲା ଆସିଲା, ସକଳ ସମସ୍ତ, ମେଘେ ମେଘ ଗୁଡ଼ିକ, ଶୂନ୍ୟ ପଥେ ଆକାଶରେ, ଶବଦ ଶବ୍ଦ, ସଙ୍ଗତେ ସହିତ, ମହି ପୃଥିବୀ, ତୋଷ ଖୁସିରେ, ଗର୍ଜଣ ଗର୍ଜନ କରି ବା ଶବ୍ଦ କରି, ସାର ହେଲା ଶ୍ରେଷ୍ଠ, ମଞ୍ଚପୁର ହେଲା ପୃଥିବୀକୁ ମଞ୍ଚପୁର ବୋଲି କୁହାଯିବ। ତେବେ ଦେଖିବା ଆମେ ଏହାକୁ ବୁଝିବା ଭଲ ଭାବରେ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ତେବେ ଆମର କେତେଟା ଋତୁ ରହିଲା? 6ଟା ଋତୁ। 6ଟା ଋତୁ ମଧ୍ୟରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏହି ଋତୁମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଋତୁ ବୋଲି କାହାକୁ କୁହାଯାଏ? ବର୍ଷା ଋତୁକୁ। କାରଣ ଗ୍ରୀଷ୍ମ ଋତୁ ପରେ ଆମର ବର୍ଷା ଋତୁ ଆସେ। ତ ଏମନ୍ତେ ଗ୍ରୀଷ୍ମ କାଳ ଗଲା, ଗ୍ରୀଷ୍ମ କାଳ ବା ଗ୍ରୀଷ୍ମ ଋତୁ ଏହିପରି ଭାବରେ ଯିବା ପରେ ବର୍ଷା ଋତୁର ଆଗମନ ହେଲା। ପ୍ରକାଶିଲା ମାନେ ଆଗମନ ବା ଆସିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ତାହେଲେ ସକଳ ମାନେ ହେଲା ସମସ୍ତ ଋତୁଙ୍କର ସାର ବୋଲି କାହାକୁ କୁହାଗଲା? ବର୍ଷା ଋତୁକୁ। ତାହେଲେ ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ତାହେଲେ ଏହି ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କୁହାଗଲା? ଯେତେବେଳେ ଆମ ଗ୍ରୀଷ୍ମ ଋତୁ ଥାଏ, 8 ମାସ ଯେତେବେଳେ ଗ୍ରୀଷ୍ମ ଋତୁ ଆମ ଧରାପୃଷ୍ଠରେ ଥାଏ, ସମସ୍ତ ଜାଗା କ'ଣ ହୋଇଯାଏ? ଶୁଖିଲା ପଡ଼ିଯାଏ। ଧରାପୃଷ୍ଠ ଶୁଖିଯାଇ ଜଳ ଆଉ ଗଛଲତା ସବୁ ଶୁଖି ଯାଇଥାଏ। ଯେତେବେଳେ ଆମର ଏଇ ବର୍ଷା ଋତୁର ଆଗମନ ହେଇଥାଏ, ଶସ୍ୟ ସମ୍ପଦରେ ପୃଥିବୀ ପୃଷ୍ଠ ବା ଧରାପୃଷ୍ଠ କ'ଣ ହେଇଥାଏ? ପୂର୍ଣ୍ଣ ହୋଇଯାଏ। ମଞ୍ଚପୁର ମାନେ କ'ଣ? ପୃଥିବୀ ପୃଷ୍ଠକୁ ସେଇଥିପାଇଁ ମଞ୍ଚପୁର ବୋଲି କୁହାହେଲା। କାରଣ ବର୍ଷା ଋତୁର ଆଗମନ ହେଲା ପରେ ପୃଥିବୀ ପୃଷ୍ଠ ବା ଧରାପୃଷ୍ଠ ସବୁଜମୟ ହୋଇଯାଏ। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍କତେ। ତାହେଲେ କ'ଣ? ମେଘେ ମାନେ ମେଘ ହେଲା, ଖାଲି ମେଘ, ଗୋଟିଏ ମେଘକୁ ବୁଝାଲା। କିନ୍ତୁ ମେଘେ ବହୁତ ଗୁଡ଼ିଏ ମେଘ ମିଳିତ ହେଲେ କେଉଁଠି? ଶୂନ୍ୟ ପଥରେ। ଶୂନ୍ୟ ପଥ ମାନେ କ'ଣ? ଆକାଶରେ। ଆକାଶରେ ମେଘ ଗୁଡ଼ିକ ମିଳନ ଘଟି ବିଜୁଳି ଶବ୍ଦ କରି, ମେଘ ସହିତ ବିଜୁଳି ତା ସହିତ ଆସେ। ମେଘ ସହିତ କିଏ ଆସେ? ସଙ୍ଗତେ ମାନେ ସହିତ କିଏ ଆସେ? ବିଜୁଳି। ମେଘ ବିଜୁଳିକୁ ଆଣିକି କ'ଣ କରନ୍ତି? ଶୂନ୍ୟ ପଥରେ ମିଳିତ ହୁଅନ୍ତି। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଯେହେତୁ ଆମର 8 ମାସ ଧରି ଗ୍ରୀଷ୍ମ ଋତୁ ଆସିଥିଲା, ଆମ ମହିମଣ୍ଡଳ କ'ଣ ହେଇଥିଲା? ଶୁଖିଲା ପଡ଼ିଯାଇଥିଲା, ଶୁଷ୍କ ପଡ଼ିଯାଇଥିଲା, ଉତ୍ତପ୍ତ ହୋଇଯାଇଥିଲା। ଏହି ମହିମଣ୍ଡଳର ଦୁଃଖ ଚାହିଁକି କିଏ? ବର୍ଷା ଋତୁ ଜଳ ଛାଡ଼ିଲା। କେଉଁ ମନରେ? ତୋଷ ମନ ହୋଇ। ତୋଷ ମାନେ କ'ଣ? ତୋଷ ମାନେ ହେଲା ଖୁସିରେ। ଖୁସିରେ ପୃଥିବୀ ପୃଷ୍ଠକୁ ମେଘ ଛାଡ଼ିଲା ବା ଜଳ ଛାଡ଼ିଲା।
ଘୋର ଶବତ ମେଘମାଳ ଗର୍ଜଣ ବରସନ୍ତି ଜଳ। ଘୋର ଶବ୍ଦ ଆମର ଯେଉଁ ବିଜୁଳି ଘଡ଼ଘଡ଼ିକୁ ସାଙ୍ଗରେ ନେଇ ମେଘମାଳମାନଙ୍କୁ ସାଙ୍ଗରେ ନେଇ ଗର୍ଜଣ ବର୍ଷନ୍ତି, ବିଜୁଳି ଘଡ଼ଘଡ଼ି ଗର୍ଜନ କରିକି ଆମର ଧରାପୃଷ୍ଠ ଉପରେ ବର୍ଷା ବର୍ଷିଯାଏ।